ଏଇଟା ବି ପୁଅ ମାନେ ଆମେ ଗୋଟେ ଝିଅ ଆମେ ଜନ୍ମ ଦେଉଛୁ ପୁଅକୁ ଯଦି ସେଇ ଝିଅକୁ ମାନେ ମାରିଦେବେ ତାହେଲେ ପୁଅ ଜନ୍ମ କେଉଁଠୁ ହେବ ତାହେଲେ ଯଦି ମୁଁ ଜାଣିଲି ଯେମିତି ମୁଁ ଆସିଲି ଇଆଡ଼େ ପ୍ରେଗନେନ୍ସି ପାଇଁ ମୁଁ ଟିକେ ପେଟରେ ତକିଆ ଫକିଆ ପକାଇ ଆଉ ଓଢ଼ଣୀ ଫୋଡ଼ଣୀ ପକାଇ ସବୁ ଗେଟଅପ୍ ନେଇକି ସିନ୍ଦୁର ଫିନ୍ଦୁର ମାରି ଗୋଟେ ଓଡ଼ିଆ ଝିଅ ଭଳିଆ ଆସିଲି ଆସିଲା ପରେ ବସିଲି ସେ ମୋତେ କହିଲା ବ୍ଲଡ଼୍ ଟେଷ୍ଟ କରିବା ପାଇଁ ମୁଁ କହିଲି ଟିକେ ମୁଁ ଖାଇନି ଖାଇଲା ପରେ ଦେବି ତାପରେ କହିଲା କି ପରିସ୍ରା ଦେଇକି ଆସନ୍ତୁ ରୁମ୍କୁ ଯାଆନ୍ତୁ ତାପରେ ରୁମ୍କୁ ଭିତରେ ଗଲି ଗଲା ପରେ ମୋ ପୂର୍ବରୁ ଗୋଟେ ଝିଅ ଶୋଇଥାଏ ତାକୁ କହୁଥାନ୍ତି ତୁମେ ଜମା ଚିନ୍ତା କରନି ତୁମର ପୁଅ ତାପରେ ମୋତେ ଡାକିଦେଲେ ମୋତେ ଡାକି କହିଲେ ଭିତରେ ମାନେ ଟେଷ୍ଟ ଯେଉଁ ହେବ ଟେଷ୍ଟ ପାଇଁ ତ ପୁଣି ଇଏ କରିବାକୁ ପଡ଼ିବ ନା ସେତିକି ତ ମୁଁ କରିପାରିବିନି ଟେଷ୍ଟ ପାଇଁ ଯେମିତି ମୁଁ ବେଡ଼୍ରେ ଯିବି ଆମର ପ୍ରାୟ ଲୋକମାନେ ଆସିକି ଭିତରେ ବସିଲେ ଆଜ୍ଞା।